କରଲି ଷ୍ଟାର୍ଟ କଲି ଏଇଟା ମତେ ଫୋକସ୍ କରନି ଏଇଟା ଫୋକସ୍ କର ଭାଇ ଦିଅ କୋଉଟାରେ ପେମେଣ୍ଟ କରିବି ମଳି ହେଇଯାଇଛି ସିରିଏଲ ନମ୍ବର ମରା ହବ ନା ଭାଇ ଏତେ ବଡ଼ ଫୋନ ହାତରେ ଗଳି ପଡ଼ିବନି ତ ଭାଇ ଭାଇ ହାତରେ ପଡ଼ିବନି ତ ହାତରେ ପଡ଼ିଗଲେ ଜୋରା ଅଛି ଜୋରା ଯେତିକି ଅର୍ଡର କରାଯାଇଛି ସେତିକି ଆସିବ ପେମେଣ୍ଟ କେମିତି କଲ ମନେ ହେଲା ନା ଦେଖୁଛି ଆପଲ ଲୋକ ଦେଖୁଛି ପେମେଣ୍ଟ ନା ବା ଦେଖିଦେବା।